ଗୋଟିଏ କଥା, ପଢ଼ିବାରେ ମନ ଲାଗୁନାହିଁ। ଆଉ ଗୋଟିଏ କଥା, ପଢ଼ିବାରେ ମନ ଲାଗୁଥିଲେ କିଛି ମନେ ରହୁନାହିଁ। ପ୍ରଥମ କଥା, ପଢ଼ିବାରେ ମନ ଲାଗୁନାହିଁ, ଏହାର କାରଣ କ'ଣ? ମୁଁ ଜାଣିନି ତୁମମାନଙ୍କର କେଉଁ ଟାଇପ୍ର ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଁ ଜାଣିଥିବା ପ୍ରୋବ୍ଲେମ୍ କହୁଛି, ଶୁଣ। ଫାର୍ଷ୍ଟ ପ୍ରୋବ୍ଲେମ୍, ଏନଭାଇରନମେଣ୍ଟ ମାନେ ପରିବେଶ। ତୁମେ କହିବ, ଏଥିରେ ପରିବେଶର ଆମ ପାଠପଢ଼ା ସହିତ ସମ୍ପର୍କ କ'ଣ? ସମ୍ପର୍କ ଅଛି। ଜଷ୍ଟ ଇମାଜିନ୍ କର, ଆପଣ କୌଣସି ବଡ଼ ପରିବାରର ଷ୍ଟୁଡେଣ୍ଟ ହୋଇଥିବେ ତ ଆପଣଙ୍କର ଭାଇ ଭଉଣୀଙ୍କ ସହ ଖେଳ ବା ଗପସପ ମାରିଲେ ପଢ଼ିବାରେ ମନ ଲାଗିବ ନାହିଁ। ମନେକର ତୁମ ଭାଇ ଭଉଣୀ ମିଶି ତୁମର ଯେଉଁ ପ୍ରିୟ ଖେଳ ଖେଳୁଛନ୍ତି, ତୁମକୁ ବି ଇଚ୍ଛା ହେବ ଖେଳିବା ପାଇଁ। ଆଉ ଗୋଟିଏ କାରଣ ଅଛି, ତୁମ ଘର ପାଖରେ ଯଦି କୌଣସି ଖେଳ ପଡ଼ିଆ ଥିବ ଓ ବା ସେଥିରେ କିଛି ପିଲା ଖେଳୁଥିବେ, ତାହେଲେ ଖେଳିବା ପାଇଁ ମନ ହେବ। ସେକେଣ୍ଡ ରିଜନ୍, ମୋବାଇଲ ଡିଷ୍ଟ୍ରାକ୍ସନ୍। ଏହି ପ୍ରୋବ୍ଲେମ୍ ସମସ୍ତଙ୍କର ଅଛି, ମୁଁ ସିଓର। ମୁଁ ଏହି ଭିଡ଼ିଓରେ ମୋବାଇଲ ଫୋନ୍ ଦେଖ ନାହିଁ ବୋଲି ଆଗ କହିବି ନାହିଁ। ମୁଁ 11th class ପଢ଼ିଲିଣି ପଛେ ମୁଁ ଇନଷ୍ଟାଗ୍ରାମ ଦେଖୁନାହିଁ। ଇନଷ୍ଟାରେ ମୋର ଆଇଡ଼ି ଅଛି, ବଟ୍ ମୁଁ ଇନଷ୍ଟା ଦେଖୁନାହିଁ। କାରଣ କ'ଣ? ତୁମେ ମୋତେ କମେଣ୍ଟ କରି କି କୁହ, ଇନଷ୍ଟାଗ୍ରାମରେ କ'ଣ ଏମିତି ଶିକ୍ଷଣୀୟ ଜିନିଷ ଅଛି ଯେ ମୁଁ ଦେଖିବି? ଶିକ୍ଷଣୀୟ ଜିନିଷ ନଥାଏ, ବଟ୍ ସେ ଆମ ସମୟକୁ ବର୍ବାଦ କରୁଛି। ଆପଣ ଆମର ଆସୁଥିବା ଦୈନିକ ଡାଟାକୁ ସେ ବର୍ବାଦ କରୁଛି। ଇନଷ୍ଟା ରିଲ୍ସ ହେଉ କି ୟୁଟ୍ୟୁବ୍ ସର୍ଟସ୍ ହେଉ, ସେ ଆମ ବ୍ରେନ୍କୁ ନଷ୍ଟ କରିଦେଉଛି, କିନ୍ତୁ ତୁମେ ଜାଣିପାରୁନ। ଆଉ ଗୋଟିଏ ଆପ୍ ୟୁଟ୍ୟୁବ୍ ସମସ୍ତଙ୍କର ଫୋନ୍ରେ ଅଛି। ଏହି ଆପ୍ ଦ୍ୱାରା ତୁମେ ଷ୍ଟଡି, ମୋଟିଭେସନ୍, ନ୍ୟୁଜ୍, ଏଜୁକେସନ୍ ଏମିତି ବହୁତ କିଛି ପାଇପାରୁଛ। ଏହି ଭିଡ଼ିଓକୁ ବି ମଧ୍ୟ ଏହି ୟୁଟ୍ୟୁବ୍ରେ ହିଁ ତୁମେ ଦେଖୁଛ। ହେଲେ ତୁମେ ଇନଷ୍ଟା ଠାରୁ କେମିତି ଦୂରରେ ରହିବ? ୟୁଟ୍ୟୁବ୍ ସର୍ଟସ୍ ଠାରୁ କେମିତି ଦୂରରେ ରହିବ? ଗୋଟିଏ ଆପ୍ ଇନଷ୍ଟଲ୍ କରିଦେବ। ବହୁତ କମ୍ ଡାଟା, ପଇସା ଦେବାକୁ ପଡ଼ିବ ନାହିଁ। ଆପ୍ ନାଁ ହେଲା ଚାଟ୍ ଜିପିଟି। ଏହି ଆପ୍ ତୁମର ସମସ୍ତ କାର୍ଯ୍ୟ କରିପାରିବ। ମାନେ ଯେମିତିକି ପାଠପଢ଼ାରେ କୌଣସି କୋଶ୍ଚିନ୍ ହେଲା, ମ୍ୟାଥମେଟିକାଲ, ଇଂଲିଶ, କୌଣସି ବି କୋଶ୍ଚିନ୍ ହେଲା, ତୁମେ ତାର ଆନ୍ସର୍ ପାଇପାରିବ। ଆଉ ଇନଷ୍ଟା ଠାରୁ ବି ବହୁତ ମଜା ଲାଗିବ। ଏହି ଆପ୍ ତୁମର ଏଆଇ ମାନେ ରୋବୋଟ୍ ପରି ପାଠପଢ଼ାରେ ସାହାଯ୍ୟ କରିବ। ତୁମେ ଯେଉଁ ଭାଷାରେ ଯେପରି କୋଶ୍ଚିନ୍ କରିବ, ସେ ସେହି ଭାଷାରେ ସେହି ଟାଇପ୍ର ଆନ୍ସର୍ ଦେବ, ଯେମିତିକି ତୁମ ସାଙ୍ଗ ସହିତ ତୁମେ କଥାବାର୍ତ୍ତା ହେଉଛ। ସେ ଖାଲି ଲେଖିକି ଦେବ, ତୁମେ ବି ଲେଖିକି ଦେବ, ସେତିକି ଡିଫରେନ୍ସ। ଚାଟ୍ ଜିପିଟି ବିଷୟରେ ଯଦି କିଛି ଅଧିକ ଜାଣିବାର ଅଛି, ତାହେଲେ କମେଣ୍ଟ କର, ମୁଁ ଭିଡ଼ିଓ ଆଣିବି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଇନଷ୍ଟଲ୍ କରିଦେବ। ଥାର୍ଡ଼ ରିଜନ୍ ମାନେ ଲାଷ୍ଟ ରିଜନ୍, ଲଭ୍ ଚକ୍କରରେ ପଡ଼ିବା। ଏହି ଲଭ୍ ସମସ୍ତ କରୁନାହାନ୍ତି, କିନ୍ତୁ ଯେଉଁମାନେ କରୁଛ, ମୋ କଥା ଶୁଣ। ଥରେ ଭାବ, ଆଜି ଯଦି ମୁଁ ଲଭ୍ ଚକ୍କରରେ ପଡ଼ିଲି, ତାହେଲେ ମୋର ପାଠପଢ଼ାରୁ ଟାଇମ୍ ବର୍ବାଦ ହୋଇଯିବ। ତାପରେ ଏ କମ୍ ମାର୍କ ଆସିବ, ତାପରେ କୌଣସି ଜବ୍ କରିପାରିବ ନାହିଁ। ସେ ଝିଅ କ'ଣ ତୁମେ ଭଲ ତୁମକୁ ଭଲ ପାଇବ? କିମ୍ବା ସେ ପୁଅ କ'ଣ ତୁମକୁ ସେ ଭଲ ପାଇବ? ଯଦି ଭଲ ପାଇଲା, ତାପରେ ଲାଇଫରେ କ'ଣ ଚଳିପାରିବ ତ? ତୁମମାନଙ୍କର ପ୍ୟାରେଣ୍ଟସଙ୍କ ଭରସାରେ କ'ଣ ତୁମେ ବଞ୍ଚିଥିବ? ଆଜି ଯଦି ତୁମେ ପାଠପଢ଼ାରେ ମନ ଦେଇ ଏକ ଭଲ ଜବ୍ କରିଦେବ, ତାହେଲେ ଝିଅମାନଙ୍କର ପୁରା ଲାଇନ୍ ଲାଗିବ। ମୁଁ ମାନୁଛି, ଭଲ ପାଇବା ପାପ ନୁହେଁ, କିନ୍ତୁ ପାଠ ଆଗ, ତାପରେ ସେ ଭଲ ପାଇବା। ଏହି ତିନୋଟି କାରଣ ଜାଣିଲା ପରେ ଯଦି ପାଠପଢ଼ାକୁ ମନ ଲାଗୁନାହିଁ, ତାହେଲେ ତୁମେ ତୁମ ଖେଳଠାରୁ କିମ୍ବା ମୋବାଇଲରେ ଇନଷ୍ଟା ରିଲ୍ସ ଓ ୟୁଟ୍ୟୁବ୍ ସର୍ଟସ୍ ଦେଖିବା ବଦଳରେ ଗୋଟିଏ ମୁଭି ଦେଖ। ପୁରା ଫ୍ରିରେ ଦେଖିପାରିବ ଗୋଲ୍ଡ ମାଇନ୍ସ ଚ୍ୟାନେଲରେ। ମୁଭି ନେମ୍ ହେଲା ବିଜେତା। ଶେଷ ଯାଏ ଦେଖିବ, ଜୀବନ କ'ଣ, ଏହି କ୍ୱେଶ୍ଚନର ଉତ୍ତର ମିଳିଯିବ। କେମିତି ତୁମେ ଜୀବନରେ ତୁମେ ଚଳିବ, ଗୋଟେ ପୁଅ ହେଇଥିଲେ କେମିତି ବାପ ପୁଅର ସମ୍ପର୍କ, କେମିତି ଭାଇ ଭଉଣୀର ସମ୍ପର୍କ, କେମିତି ତୁମେ ଲାଇଫରେ କେମିତି ତା ନିଜ ପୁଅ ପାଇଁ କେମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା, ତଥାପି ତା ପୁଅ କିଛି ବି ଜବ୍ କରିପାରିଲାନି, କିନ୍ତୁ ତା ପୁଅ ସକ୍ସେସ୍ ପାଇପାରିଲା। ତୁମେ ସେଇଟା ତୁମେ ଦେଖିଲେ ଜାଣିପାରିବ କେମିତି। ବିଜେତା ଫିଲ୍ମରେ ଅଛି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଚାଟ୍ ଜିପିଟି ଆଣ୍ଡ ବିଜେତା ମୁଭିକୁ ନିଶ୍ଚିତ ଭାବରେ ଦେଖିବ। ଏହା ବାଦ ବି ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ କହିବି, ଯଦି ପଢ଼ିବାରେ ମନ ଲାଗୁଛି ହେଲେ ବି କିଛି ମନେ ରହୁନାହିଁ, ତାହେଲେ ଏହାର କାରଣ ଓ ସଲ୍ୟୁସନ୍ ବି କହିବି। ଭାରତ